जय जगन्नाथ। ओडिशार समस्त वासींकु मोर नमस्कार। आजिर पवित्र रक्षाबंधन रे भगवानक पाखरे मु एतिकि प्रार्थना करूछि, समस्ते सुखरे रहंतु, भलरे रहंतु, निरोग रहंतु, समस्तंकर मंगल हो। हे भाई भौणी माने, मु आपनक पाखकु पुणि थरे आसीछि। आज एमिति किछि सिचुएशन आसीछि, मते आसीबे बाध्य हेली। मो जीवनर तो शेष रास्ता बाछिनैतिले आपन माने जानिथिबे, आउ यार कारण मध्य मुझे दर्शेली। तो आपण मैंने भी जानापे चाहूल कि कौन पाई एमती कौन पाई तुम असुविधा कौन से संपर्क में आज सबकि कहना चाहिए। मो ओडिशा माटीर जगन्नाथ माटीर जन्म हो शपथ नहीं कौच जहाँ भी कह आज सत ही कह जहाँ रियल जो जिनस आसी मो आज आपण मानना को आने चाहिए। मुझे गोटे गरीब परिवार रो पिलाटे, आम घर अवस्था बहुत खराब थिला। स्वल्प पढ़ार केमिति कौन गोटे चाकरी करी देश पाई किछि करिवार आशा नहीं बाप मा मानक मनरे टिके खुशी आने पर बड़ मानक आशीर्वाद भगवान का आशीर्वाद रु आज मु भारतीय सेना रे जोग दे देशर सुरक्षा करुछि, देश पाई किछि काम करुछि, से पाई मु बहुत गर्वित। किंतु आजिर दिन रे एठी जने सैनिक प्रति बहुत व्यवहार खराब हो जिनस मुक आनबी आपण मैंने केवल मत न्याय देवे। सर्वप्रथम कथा हूँ एबे जो जगार आम रही एठी रो बहुत दुर्दिन रे बहुत अवस्था खराब इमें चलीचु से अनुसार चलुचु एठिकार जो ड्यूटी सब प्रॉब्लम आसुची ताकु आमे बहुत मुश्किल हैंडल करके आगो को आमे चालुचु। किंतु या परे जदि घर बाप मां असुरक्षित रहिले, सेमाने जदि निर्यातित हेले, सेमाने जदि भांगी पड़ी जीवन हारिजा पर्यंत कथा चली गलानी, ताले गोटे पुओ केमिति एठी आपण कुहंतु धैर्य धरिक रही पारिबो आपण ही कुहंतु। मु आपणक हातरे सब किछि दउछि, से आज आपण को सबकि जन चाहिए आ सत से हम तो कह भी आपण मैंने न्याय देवे आपण मान हाथ में सबकि न्याय आशे मुझे जाणी आपण को सब मिल से आज आपण सहारा नहीं चाकरी मोर है सेम पड़ोशी किसी लोकं बहुत ईर्षा से मैंने चाहून के किसी जीवन डेवलप करे या मो घर उन्नति करतु बाप माँ बहुत जीवन रे कष्ट पाई दुख कष्ट कहले न सर कष्ट को मु ठीक दूरे पाई चाकरी जो करी कौन भूल करी देश पाई जो काम करी कौन भूल करी मु आपण माने कुवंतु जीवन केवल शांति भल रही आम चाहिए पर ना अमंगल केबे चाहिचु ना केबे चाहिबु भगवान से ही जिनस आम भितर दिंतु आम से जिनस को धरिक आगे चलू। दुख कथा जो पड़ोसी प्रदीप विश्वाला नाम कहती से बहुत कूटनीतिर लोकटे तांत्रिक लोकटे आगर थिला एबे ठीक हो गला मो माँ को बहुत प्रॉब्लम होबू चाकरी करती से मैंने पचर लग कि दिन ते जो मुझे गोटे घरटे कली आम जो घरटे आरंभ कली नुआ घरटे खराब पुराणा घरटे मोर खराब हो नुआ घरटे आरंभ कली ताकु नहीं कि बाद बिवाद सृष्टि कले जोटा कि मानने असह्य रू बाहर हो गला बाप माँ भी बहुत या प्रति मर्माहत होती एप्रति निर्यातित होती तो पुओर आम चाकरी ये करबू सीए करबू एमती बहुत कथा है किए बाप माँ जड़े सहब ए सबू जिनस को आपण मैंने कहतु कौन पाई मान मानसिक निर्यातना कौन पाई आज जड़े गोटे जवान रूप जो भी मानने बाप माँ घर सुरक्षित नुहति से कौन देशर सुरक्षा कर लाभ कौन आपण मैंने कहतु। तो से जगह प्रति जेबे मुझे घर आरंभ कली घर कि बाट कम आगे गला से आसिक प्रतिवाद कले प्रतिवाद कर समय टाइम एपरी थिला कि से किसी असामाजिक लोक आमर जो एग्नेस्ट जो लोग रही विरुद्धापूर्ण लोक नहीं आसिकी कि दुई तीन जन भद्रलोक आणिकी
ସେ ପ୍ରତିବାଦ କରିକି ଘର ପୁରା ବନ୍ଦ କରିଦେବା ପାଇଁ ଚାହିଁଲେ, ଯୋଉଟା କି ମୁଁ ମାନିଲିନି। କାରଣ ମୁଁ ଜାଣିଛି କି ମୋ ନିର୍ଦ୍ଦିଷ୍ଟ ସୀମାରେ ମୁଁ ଘର କରିଛି, ଆଉ ଯାହା ବି କରୁଛି କିଛି ମାନେ ଭୁଲ କରୁନି, କାରଣ ମୋର ଉପଯୁକ୍ତ ସୀମା ଆଉ ମୋ ପୈତୃକ ସମ୍ପତ୍ତିରେ ହିଁ ତାକୁ କରୁଛି। ଏହାପରେ କ'ଣ ହେଲା ନା, ସେମାନେ ଯେତେବେଳେ ଏହିସବୁ ଜିନିଷ ବିଭ୍ରାଟ କଲେ, ବହୁତ ଜୋରରେ ଆୱାଜ କରିକିନା ପାଟି ଗାଳି ଗୁଲଜ ଏହିସବୁ ଜିନିଷ କଲେ, ସେତେବେଳେ ବି କୁହନ୍ତୁ ଯଦି ଗୋଟେ ଯବାନର ତା ଘର ପ୍ରତି କିଛି ଆସେ ଏଭଳିଆ ସମସ୍ୟା, କ'ଣ ସେ ଚୁପ୍ ରହିଯିବ? ଜୋରରେ ପାଟି କରିଛି ସେମାନଙ୍କୁ, ମୁଁ ମାନୁଛି, ମୁଁ ନିଜେ ସ୍ୱୀକାର କରୁଛି, ବହୁତ ଜୋରରେ ଚିଲ୍ଲିକି ତାଙ୍କୁ ପାଟି କରିଛି। ସେଠି ମୋର କିଛି ବୟସ୍କ ଲୋକ ସବୁ ଥିଲେ, ଭଦ୍ର ଲୋକ ଥିଲେ, ସେମାନଙ୍କ ପ୍ରତି ମୁଁ ଅସମ୍ମାନ କରିଛି। ଏହା ଯେ କି ସେ ସମୟରେ କରୋନା ମହାମାରୀ ସମୟ ଚାଲିଥାଏ, ଏପ୍ରିଲ ମେ ମାସ, ଯାହାକି ବହୁତ ସିଚୁଏସନ୍ ଖରାପ ଥିଲା, କାରଣ ବହୁତ ଜଣଙ୍କର ଡେଥ୍ ହେଉଥିଲା, ଏମିତି ସବୁ ଆସୁଥିଲା। ତ ସେ ଜିନିଷ ପ୍ରତି ସରକାର କେତେ ସଜାଗ କରୁଥିଲେ ଆମେ ବି ଜାଣିଛୁ। ତ ଏହିସବୁ ପରେ ମୁଁ ଗୋଟେ ଦେଶର ଯବାନ ହେଇକି ତାଙ୍କୁ ଏମିତି ବି ରିକ୍ୱେଷ୍ଟ କରିଛି ଯେ ଏବେ ଏଇ କରୋନା ମହାମାରୀ ସମୟରେ ଆପଣ ଏମିତି ଗୋଟେ ଜାଗାରେ ସବୁ ଏକଜୁଟ ନ ହେଇକିନା ଡିଷ୍ଟାନ୍ସ ମେଣ୍ଟେନ୍ କରି କିଛି କୁହନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଆସୁଛି ତେବେ ଆପଣ ରୁଲ ଅନୁଯାୟୀ ଯାଇ ଆପଣ ଯେଉଁ ସିଭିଲ କେସ୍ ଯେଉଁ ଯାହା କରିକି ଜାଗା ଯେମିତି ନେବା କଥା ଆପଣ ସେ ଇଏ କରନ୍ତୁ, କିନ୍ତୁ ସିଏ ନ କରିକି ଅପରିପକ୍ଷରେ ସିଏ ବହୁତ ମାନେ ଯାହାକୁ କୁହନ୍ତି ଗାଳିଗୁଲଜ କରିକି ଅସାମାଜିକ ଲୋକ ଯେଉଁ ତଳ ଜନଜାତିର ଲୋକଙ୍କୁ ଆଣିକିନା ଏକତ୍ରିତ କରିକି କେମିତି ଆମେ ସେ ସବୁ ବନ୍ଦ କରିକି ସେ ଜାଗାରୁ ଆମେ ପଳେଇ ଯାଉ, ଏଇସବୁ ପାଇଁ ମାନେ ସେମାନେ ଚାହିଁଲେ। ଏସବୁ ହେଲା ପରେ ପୁଣି ଫାଣ୍ଡିରେ ଗୋଟେ ମାନେ ଆମର ଗୋଟେ କେସ୍, ସେମାନେ ଗୋଟେ ଏମିତି ଅଭିଯୋଗ କଲେ, ଅଭିଯୋଗ କଲା ପରେ ମୁଁ ଯାଇଛି ସେଠି, ପୁଣି ଆମର ସବୁ କଥା ହେଲା ପରେ ସବୁକିଛି ସମାଧାନ ହେଇଯାଇଥିଲା। ସେମିତି ତାଙ୍କ ଅନୁସାରେ ସବୁକିଛି ଆମେ ମାନି ନେଇଥିଲୁ, କିଛି ବି ଇଏ କରିନୁ। କିନ୍ତୁ ଏସବୁ ଗଲା ପରେ, କିନ୍ତୁ ଆଜିର ଦିନରେ ଯୋଉ ମିଛ ମାନେ ଗୋଟେ ଅଭିଯୋଗ ମୁଁ ପାଇଲି, ମୋ ନିଜ ମାଟି ମାନେ ପାଦ ତଳୁ ମାଟି ହିଁ ଖସିଯିବ ଏମିତି ମାନେ ସେମାନେ ଯୋଉ ଦେଇଛନ୍ତି, ଯାହାକି ଆପଣମାନେ ନିଜେ ଶୁଣନ୍ତୁ। ମୁଁ ଆପଣଙ୍କୁ ଶୁଣେଇବା ପାଇଁ ବି ଚାହୁଁଛି, ଏହା କ'ଣ ଗୋଟେ ଯବାନ ପ୍ରତି ଠିକ୍ ହେଇଛି? ମୁଁ ବି ଗୋଟେ ଇଣ୍ଡିଆନ୍ ଆର୍ମି ଗୋଟେ ସୋଲଜର୍ଟେ, ମୁଁ ବି ଜାଣିଛି ରୁଲ ରେଗୁଲେସନ କ'ଣ, ଅନ୍ୟକୁ ସମ୍ମାନ କେମିତି ଦିଆଯାଏ, ସେସବୁ ମୋତେ ଜଣା ଅଛି। ମୁଁ ନାରୀଙ୍କୁ ବି ସମ୍ମାନ କରେ, ସମ୍ମାନ ଦିଏ, ଏସବୁ ପ୍ରତି ମୋର କେବେ ଅବହେଳା ହୁଏନି କି ହବନି। ଆମର ସେଇ ଶିକ୍ଷା ସେଇ ଟ୍ରେନିଂରୁ ଆମେ ଗଢ଼ା ହେଇଥାଉ। ଆଉ ଆଜି କିନ୍ତୁ ଆପଣମାନଙ୍କୁ ମୁଁ ସେସବୁ ବିଷୟରେ କହିବି, ଆପଣମାନେ ହିଁ ଏସବୁ ଶୁଣିବେ, ଆଉ ଆପଣମାନେ ହିଁ କହିବେ ଗୋଟେ ମଣିଷ ଈର୍ଷାନ୍ୱିତ ହେଇକି ହିଂସାପରାୟଣ ହେଇକି ନିଜର ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ଯାଇପାରେ। ମୁଁ ଆପଣଙ୍କୁ ସେ ଅଭିଯୋଗ ଶୁଣାଉଛି, ଆପଣ ପ୍ରଥମେ ଶୁଣନ୍ତୁ, ତାପରେ ମୋତେ କହିବେ। ତାରିଣୀ ନର୍ସିଂ ହୋମ୍ରେ ଚିକିତ୍ସା କରାଉଥିବା ଏବଂ ତା 14/5/21 ତାରିଖ ପ୍ରତାପ ଭାଇକୁ ଡିସଚାର୍ଜ କରି ଘରକୁ ନେଇ ଆସିଥିଲେ। ଆମ୍ଭ ଅନୁପସ୍ଥିତିରେ ସୁଯୋଗ ନେଇ ଆମ୍ଭ ଘର ଲମ୍ବିଥିବା ଘରୋଇ ରାସ୍ତାରେ ବାଡ଼କୁ ଉଠାଇ ମୁଦାଲାମାନେ ରାସ୍ତାରେ କିଛି ଅଂଶକୁ ଅବରୋଧ କରି ଏକ ପକ୍କା ଘର ନିର୍ମାଣ କରିବା ପାଇଁ ବୋରିଂ କରି ଗେଟ୍ବିମ୍ ପକାଇଅଛନ୍ତି, ଯାହାଦ୍ୱାରା ଆମ୍ଭ ଯାତାୟାତରେ ଯୋଗ ଅସୁବିଧା ସୃଷ୍ଟି ହେବା ସହ ଆମ୍ଭର ରାସ୍ତାଟି ସଂକୀର୍ଣ୍ଣ ହୋଇଛି। ଏହା ଦେଖି ଆମ୍ଭେ ଉକୁ ଦିନ ଅର୍ଥାତ 14/5/21 ତାରିଖ ଅପରାହ୍ନ 4:00 ପ୍ରତିବାଦ କରିବାକୁ ମୁଦାଲା ମନୋରଞ୍ଜନ, ତାଙ୍କର ସ୍ତ୍ରୀ ସଂଯୁକ୍ତା ଓ ପୁଅ ନନିଗୋପାଳ ମାନେ ଏକଯୋଗ ହୋଇ ଶାବୁଳ କଟୁରୀ ଆଦି ମାରଣାସ୍ତ୍ର ଧରି ଆମ୍ଭ ଭାଇକୁ ମାରିଦେବାକୁ ଗଡ଼ାଇଲେ ଏବଂ ଆମ୍ଭ କାର୍ଯ୍ୟରେ ପ୍ରତିବାଦ କଲେ ହାଣି ଟିକଟିକ କରିଦେବା ବୋଲି ଦୃଢ଼ ଧମକ ଦେଲେ। ଆମ୍ଭେ ଭୟଭୀତ ହୋଇ ଭବିଷ୍ୟତ ବିପଦରେ ଆଶଙ୍କା ଥିବାରୁ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଗ୍ରାମ ଭଦ୍ରଲୋକଙ୍କୁ ନେଇ ସମାଧାନ ପାଇଁ ଏକ ବୈଠକ ଡାକିଥିଲୁ। ଭଦ୍ର ବ୍ୟକ୍ତିମାନଙ୍କ ନିଷ୍ପତ୍ତିରେ ଅମାନ୍ୟ କରିବା ସହିତ 1 ନମ୍ବର 3 ନମ୍ବର ମୁଦାଲ ଭକ୍ତିଙ୍କୁ ଉପସ୍ଥିତ ଆମ୍ଭକୁ ଅତ୍ୟନ୍ତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଭଦ୍ର ବ୍ୟକ୍ତିମାନଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିଲେ। ମୁଦିଲେ ବିଏସ୍ଏଫ୍ରେ ଯବାନ ଭାବେ ଚାକିରି କରି ଅଧୁନା ଛୁଟିରେ ଘରେ ରହି ଅତ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ସହ ମୁଁ ବିଏସ୍ଏଫ୍ରେ ଚାକିରି କରିଛି, ତୁମେ ଶଳା ମୋର କିଛି ଖରାପ ବହୁତ ଭାଷା ଦେଇଛନ୍ତି, କରିପାରିବ ନାହିଁ, ଆର୍ମି ପଡ଼ରୁ ଫୋର୍ସ ଆଣି ତୁମମାନଙ୍କୁ ଘୋଷାଡ଼ି ନେବି, ତୁମ ବହୁତ ଖରାପରେ ଲେଖିଛନ୍ତି, ଧମକ ଚମକ ଦେଇଥିଲେ। ଭଦ୍ର ବ୍ୟକ୍ତିମାନଙ୍କ ପରାମର୍ଶ କ୍ରମେ ଆମେ 15/5/21 ତାରିଖ ଅଯୋଧ୍ୟା ଫାଣ୍ଡିରେ ଘଟଣା ଜଣାଇବାକୁ ଫାଣ୍ଡି ଅଧିକାରୀଙ୍କ ଉକ୍ତ କାମ ବନ୍ଦ କରିବା ପାଇଁ ତାଙ୍କୁ ତାଗିଦ କରିଥିଲେ, ମାତ୍ର ତାହାକୁ ଅମାନ୍ୟ କରି ଫାଣ୍ଡି ଅଧିକାରୀ ପରାମର୍ଶରେ ବିକ୍ଷୋଭ ନ କରି ସେ ନିର୍ମାଣ କାର୍ଯ୍ୟ କରିଚାଲିଥିଲେ ଏବଂ ନନିଗୋପାଳ ଫାଣ୍ଡି ଅଧିକାରୀଙ୍କୁ ଆକ୍ଷେପ କରି ତାର
ଜାଣେ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଲିସ ଓଡ଼ିଶା ପୋଲିସ ମୋର କ'ଣ କରିବ ଦେଖିବି ଆଦି ମନ୍ତବ୍ୟ ଦେଇ କାମ କିଏ ବନ୍ଦ କରିବ ତାକୁ ଗୋଟିଏ ଗୋଟିଏ ନାରୀ ଶୁଣାଇଦେବି ମାରି ଶୁଆଇଦେବି ଇତ୍ୟାଦି ଧମକ ଦେଇଥିଲେ। ବିଏସ୍ଏଫ୍ର ଏଭଳି ମର୍ମାହତ କାର୍ଯ୍ୟ ନିନ୍ଦନୀୟ ହୋଇଛି। ତାପରେ ତାଙ୍କର ଏମିତି ଏଫଆଇଆର୍ ଅଛି କି ଯିବା ଦିନ ମାନେ 30/6/21 ଘଣ୍ଟା ସମୟରେ ମୁଦାଲ ଅନେକପାଲ ଭୁଜାଲେ ଧରି ଆମ୍ଭକୁ ଏବଂ ଆମ୍ଭ ପରିବାରକୁ ବିଚ୍ଛିନ୍ନ କରିଦେବା ପାଇଁ ରାସ୍ତାରେ ଜାଗାକୁ ପଳେଇବା ବୋଲି ଧମକ ଦେବାକୁ ଆମେ ବୁଝାସୁଝା କରି ଚାହିଁବାରୁ ତାଙ୍କୁ ଅଟକାଇ ତାଙ୍କୁ ଟଣା ଅଟରେ କଲେ ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କର ଦେଢ଼ଭରିର ସୁନାକୁ ସିଏ ଛିଣ୍ଡେଇ ନେଇ ପଳାଇଲେ। ବେଆଇନ କାର୍ଯ୍ୟ ପାଇଁ ଆମେ ବହୁତ ମର୍ମାହତ ଏଇପାଇଁ ଆମେ ଦ୍ୱାରସ୍ଥ ହେଇଛୁ। ହେ ଭାଇ ଭଉଣୀମାନେ ଆପଣମାନେ କୁହନ୍ତୁ ଗୋଟେ ଯବାନ ଚାହେଁ ମୋର ଦେଶର ଭାଇ ଭଉଣୀ ସମସ୍ତେ କେମିତି ସୁରକ୍ଷିତ ରୁହନ୍ତୁ ଭଲରେ ରୁହନ୍ତୁ କିନ୍ତୁ ଏମିତି ମିଛ ଅପବାଦ ମାନହାନି କଲା ଭଳିଆ କଥା କ'ଣ ପାଇଁ ହେଇଛି ଗୋଟେ ଯବାନ ପ୍ରତି କାହିଁକି ଏମିତି ହେଇଛି ଆପଣମାନେ କୁହନ୍ତୁ। ମୋ ପରିବାର ଏମିତି ନୁହନ୍ତି ମୋ ବାପା ମାଙ୍କର ଶିକ୍ଷା ଏମିତି ନୁହେଁ ଗୋଟେ ଶିକ୍ଷିତ ସଭ୍ୟ ଘର ପିଲା ସେଦିନ କରୋନା ମହାମାରୀ ପାଇଁ ଯେଉଁ ଏମିତି ହେଇଥିଲେ ମୁଁ ବହୁତ ଜୋରରେ ଆବାଜରେ କଥା ହେଇଛି ସେଇଟା ମୁଁ ଜାଣିଛି। ସେମାନେ ବି ତାର ରେକର୍ଡିଂ ବି ଯଦି କରିଥିବେ ଯଦି ସିଏ ସାମ୍ନାକୁ ଆଣନ୍ତୁ ମୁଁ ବି ଚାହୁଁଛି ଗୋଟେ ଯଦି ବି ଶବ୍ଦ ମୁଁ ଖରାପ ଭାଷାରେ କହିଥିବି ତାହେଲେ ମୁଁ ନିଜକୁ ଦୋଷୀ ମାନିନେବି ଆଜ୍ଞା। କିନ୍ତୁ ଭୋଜାଲି କଟୁରୀ ଏସବୁ ଜିନିଷ କେବେ ମୋ ଦ୍ୱାରା ହବନି କି ହେଇନି କାହିଁକି ଏମିତି ମିଛରେ ଏତେ ଅପବାଦ ଏଇଠୁ ଆପଣ ଜାଣିପାରୁଥିବେ ମଣିଷ କେତେ ନିର୍ଯାତନା ଦେଇଥିବ ମୋ ବାପାଙ୍କୁ ଆପଣ ହିଁ ନ୍ୟାୟ ଦିଅନ୍ତୁ ମୁଁ କିଛି ଚାହିଁନି। ସବୁଠୁ ବଡ଼ କଥା ହେଲା ଫାଣ୍ଡିରେ ସେନା ସାର୍ଙ୍କୁ ଯେଉଁ ମୁଁ ଅଭିଯୋଗ କରିଥିଲି ଯଦି ଆଜି ତାର କାର୍ଯ୍ୟ ସେ କରିଥାନ୍ତେ ଏତେ ସବୁ ଜିନିଷ ସୃଷ୍ଟି ହେଇନଥାନ୍ତା ମରିବା ପର୍ଯ୍ୟନ୍ତ ଏସବୁ କଥା ଯାଇନଥାନ୍ତା। ମୁଁ ପୋଲିସ ଡିପାର୍ଟମେଣ୍ଟକୁ କେବେ ନିନ୍ଦା କରୁନି କି ଘୃଣା କରୁନି ଭାଇମାନେ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ତୁମେ ସମସ୍ତେ ସପୋର୍ଟ କରନ୍ତୁ ମୋତେ ନ୍ୟାୟ ମିଳୁ ବାପା ମାମାଙ୍କୁ ସୁରକ୍ଷା ମିଳୁ ମୋ ନାଁରେ ଯେଉଁ ମାନହାନି ଅପବାଦ ସବୁ ଦିଆଯାଇଛି ମୋତେ ଯେଉଁ ଦୁନିଆ ଆଗରେ ଗୋଟେ ବହୁତ ଖରାପ ମଣିଷ କରିଦେଲା ଭଳିଆ ସଜେଇ ଦିଆଯାଇଛି ତାହା ଠିକ ହେଇଯାଉ। ପୋଲିସ ଡିପାର୍ଟମେଣ୍ଟକୁ ଆପଣ କେହି ଖରାପ କମେଣ୍ଟ ଦିଅନ୍ତୁନି ତାଙ୍କୁ ସେ ଗୋଟେ ଡିପାର୍ଟମେଣ୍ଟ ବି ଭଲ ରେସ୍ପେକ୍ଟ ଦିଅନ୍ତୁ ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ସମ୍ମାନ ଦେଇବା ଶିଖନ୍ତୁ। ଆଉ ମୁଁ ଧନ୍ୟବାଦ ମାନନୀୟ SDFOଙ୍କୁ ଦେବି ଯିଏକି ଯାଇକି ଘରର ବାପା ମାଆଙ୍କୁ ଆଶ୍ୱାସନା ଦେଇକି ଆସିଛନ୍ତି ତାଙ୍କୁ ସୁରକ୍ଷା ପାଇଁ ସେ କିଛିଟା କାମ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ପାଇଁ ମୁଁ ବହୁତ ଖୁସି ଆଉ ଏସବୁ ଆପଣଙ୍କ ପାଇଁ ହେଇପାରିଛି ଆଜ୍ଞା। ଏବେ ବି ଯେଉଁ ମୋ ନାଁରେ ମିଛ ଅପବାଦ ମାନହାନି ହେଇ ମିଛରେ ଫସିବା ପାଇଁ ମୋ ଚାକିରି କେମିତି ଚାଲିଯିବ ସେଇ ଚକ୍ରାନ୍ତରେ ରହିଛନ୍ତି ଏସବୁକୁ ଆପଣ ଏଠି କରିପାରିବେ ଆଉ କେହି ନୁହଁ। ଏତିକି କହି ନିଜକୁ ବିତାଇ ନେଉଛି। ଜୟ ହିନ୍ଦ ଜୟ ଜଗନ୍ନାଥ ସମସ୍ତେ ଭଲରେ ରୁହନ୍ତୁ ସୁଖରେ ରୁହନ୍ତୁ।